ଯେଉଁ ମର୍ଡ଼ର କେସ୍ ହେଇଥିଲା ସେଥିରେ ପୂର୍ବତନ ମନ୍ତ୍ରୀ ଆଇନ ମନ୍ତ୍ରୀ ଥିଲେ ପ୍ରତାପ ଜେନା, ବାହୁବଳୀ ନେତା କୁହାଯାଉଥିଲା ମହାଙ୍ଗା ଡବଲ ମର୍ଡ଼ର ପର୍ଯ୍ୟନ୍ତ, ପାଞ୍ଚଟି ପାଞ୍ଚଟି କେସ୍ ତାଙ୍କ ନାଁରେ ଥିଲା। ଆପଣଙ୍କ ଭାଇଙ୍କ କଥା ଯଦି ଆପଣ କହିବେ, ଆପଣଙ୍କୁ ଗାଁରେ ରଖେଇ ଦେଲେନି। ଯେଉଁମାନଙ୍କ ନାଁରେ ଅଭିଯୋଗ, ଯିଏ କ୍ରିମିନାଲ କେସ୍ କଲେ, ଯାହାଙ୍କ ଇଙ୍ଗିତରେ କଲେ, ସେମାନଙ୍କୁ ପୁଲିସ ସୁରକ୍ଷା ଦେଲା, ଆପଣଙ୍କ ଘର ପୋଡ଼ିଦେଲେ, ଆପଣ ଘର ଛାଡ଼ିକି ଏବେ ବି ବାହାରେ ରହୁଛନ୍ତି। ଦୁଇ ତିନି ଦିନ ତଳେ ଆପଣଙ୍କୁ ପୁଣି ଆରେଷ୍ଟ କରିବା ପାଇଁ ପୋଲିସ କହୁଥିଲା, ଆରେଷ୍ଟ ବୋଧେ କରିଥିଲା। ଆଜ୍ଞା, ଏଠି ଗୋଟେ କଥା କହିବି। ପ୍ରଥମ କଥା ହଉଛି ଗୋଦରିଲ ନିଜ ଗୋଡକୁ ଅନା। ଏ ଯୋଉ ବିଧାନସଭାରେ, ଯୋଉ ପବିତ୍ର ଗୃହରେ, ଏ ଯୋଉ ନର ହତ୍ୟାକାରୀ ମନ୍ତ୍ରୀ ମାନଙ୍କୁ ପ୍ରବେଶ କରାଇବା ପ୍ରଥମ ଗୋଟେ ଅପରାଧ। ଯେହେତୁ ଏମାନେ ହତ୍ୟାକାରୀ ମନ୍ତ୍ରୀ, ଆମେ ପୁଣି ପ୍ରଥମରୁ ପ୍ରତାପ ଜେନା କଥା କହୁଛି, ଜଣେ ହତ୍ୟାକାରୀ କି ସୁରକ୍ଷା ଦେବା, ଗୋଟେ ମନ୍ତ୍ରୀ ଯେତେବେଳେ ସୁରକ୍ଷା ଦଉଛି, ସିଏ ହଉଛି ପ୍ରଥମ ଅପରାଧୀ। ଯେତେବେଳେ 2014 ମସିହାରେ ମୋ ଭାଇ ଦୀପ୍ତିକାନ୍ତ ସାହୁକୁ ହତ୍ୟା କରାଗଲା, ଏବଂ ଆମ ଗ୍ରାମର ଯିଏ ପ୍ରଶାନ୍ତ କିଶୋର ରାଓକୁ ହତ୍ୟା କଲା, ଏ ହତ୍ୟାକାରୀ ପ୍ରତାପ ଜେନା, ଯିଏ ପୂର୍ବ ତଥା ବର୍ତ୍ତମାନ ବିବାଦୀୟ ବିଧାୟକ ଏବଂ ବହୁ ଯୌନ କେଳଙ୍କାରୀରେ ଲିପ୍ତ ଥିବା ଏ ପ୍ରତାପ ବାବୁ ପୁରା ସୁରକ୍ଷା ଦେଲେ। ଏବଂ ତାପରେ ତାଙ୍କ କ୍ରିମିନାଲ ରେକର୍ଡ କଥା ମୁଁ କହୁଛି, 2018 ମସିହାରେ ବିକାଶ ଜେନାକୁ ପରୋକ୍ଷ ରୁ ପ୍ରତ୍ୟକ୍ଷ ଭାବରେ ହତ୍ୟା କଲେ। 2021 ମସିହାରେ ଯେହେତୁ ମହାଙ୍ଗାର ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣାରେ ସେ 13 ନମ୍ବର ଅଭିଯୁକ୍ତ ହୋଇଗଲେ, ଏବଂ ସେଠି ପୋଲିସ ତାଙ୍କ ସରକାର ତାଙ୍କ ନାଁରେ ଯଦି ତଦନ୍ତ କରିନି, ତାଙ୍କ ନାଁରେ ଏଫଆଇଆର କେମିତି କଲା, ଏବଂ ତାଙ୍କୁ କିଭଳି ଭାବରେ 13 ନମ୍ବର ଅଭିଯୁକ୍ତ କଲା। ଆଉ ଯେତେବେଳେ ଯୋଉ ଯିଏକି ସେ ହତ୍ୟାକାଣ୍ଡର ମୁଖ୍ୟ ସାକ୍ଷୀ ଥିଲା କାବୁଆ, ଯାହାକୁ ପ୍ରଫୁଲ୍ଲ ବିଶ୍ୱାଳ ନାମରେ ପରିଚିତ, ତାକୁ ଗାଡି ଚଢେଇ ତାକୁ ହତ୍ୟା କରି ଆତ୍ମହତ୍ୟାର ଗାଡି ଚଢେଇବାର ସଡକ ଦୁର୍ଘଟଣାର ରୂପ ଦେଲେ ଏବଂ ତାକୁ ହତ୍ୟା କଲେ। ଏଇଭଳି ଭାବରେ ପାଞ୍ଚଟି ନା ଅଭିଯୋଗ ଅଛି ପ୍ରତାପ ଜେନା ନାଁରେ। ସିଏ ପୁଣି ଗୃହରେ ଯାଇ, ବିଧାନସଭା ଭଳି ପବିତ୍ର ଗୃହରେ ଯାଇ କିଭଳି ଭାବରେ ଅନ୍ୟକୁ ଆକ୍ଷେପ କରୁଛି, ମୁଁ ଆପଣଙ୍କ ଟିଭି ମାଧ୍ୟମରେ ପ୍ରତାପ ଜେନାକୁ ପଚାରୁଛି, ହୋ ପ୍ରତାପ ବାବୁ, ଆପଣ ତ ମହାଙ୍ଗାରେ ପାଞ୍ଚଟି ମର୍ଡର କଲେ, ଏବଂ ବହୁ ଇନ୍ଦିରା ଆବାସ ଦୁର୍ନୀତିରେ ମଧ୍ୟ ଆପଣ ଜଡିତ ଅଛନ୍ତି, ବହୁ ଯୌନ କେଳଙ୍କାରୀରେ ଆପଣ ମଧ୍ୟ ଜଡିତ ଅଛନ୍ତି, ଆପଣ କିଭଳି ଭାବରେ ଯାଇ ଅନ୍ୟକୁ ଆକ୍ଷେପ କରୁଛନ୍ତି, ଗୋଦରିଲ ନିଜ ଗୋଡକୁ ନା, ଆଗେ ଆପଣ ଠିକ ହୁଅନ୍ତୁ, ତାପରେ ଅନ୍ୟକୁ କହିବେ। ଆପଣ ବା ପାଞ୍ଚଟା ମର୍ଡର କେସ୍ର ଆପଣ ହତ୍ୟାକାରୀ, ଆପଣ କଣ ଅନ୍ୟକୁ କହିବେ? ଏଇଭଳି ଭାବରେ ପ୍ରତାପ ଜେନା ଯେ କି ପାଞ୍ଚଟି ମର୍ଡର କରିଛନ୍ତି, ଏବଂ ଯଦି ବି ଯୋଉ ଅପରାଧୀ ମାନଙ୍କୁ ସୁରକ୍ଷା ଦେବାରେ ପ୍ରତାପ ଜେନା ହଉଛନ୍ତି ସେ। ଦିଲ୍ଲୀ ବାବୁ ଯୋଉ କଥା ଆପଣ କହିଲେ, 2014 ମସିହାରେ ଆପଣଙ୍କ ଭାଇଙ୍କୁ ହତ୍ୟା ହେଲା, 2018 ବିକାଶ ଜେନା, ତାପରେ 2021-22 ସେମିତି ଲାଗି ରହିଲା ଡବଲ ମର୍ଡର, ପୁଣି ଯିଏ ସାକ୍ଷୀ ତାକୁ ମାରିଲେ, ଏମିତି 5ଟା ଅପରାଧିକ ମାମଲା, ମର୍ଡର କେସ୍ ଆପଣ ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କ ନାଁ ଚାର୍ଜସିଟ୍ରୁ କଟିଗଲା, ତାଙ୍କ ନାଁରେ ଯେଉଁ ଲାଗିଥିଲା ଦଫା ଲାଗିଥିଲା 302 ତାକୁ ମଧ୍ୟ ହଟେଇ ଦିଆଗଲା, ଯେହେତୁ ସେ ଥିଲେ ପ୍ରଭାବଶାଳୀ ମନ୍ତ୍ରୀ, ଆଇନ ବିଭାଗ ତାଙ୍କ ହାତରେ ଥିଲା, ସେଇଥିପାଇଁ ପୋଲିସ ବାଟବଣା ହେଲା, ତଦନ୍ତକୁ ବାଟବଣା କଲା, ପୁଣି କୋର୍ଟଙ୍କ ହସ୍ତକ୍ଷେପ ପରେ ଆଉ ଥରେ ଇନକ୍ୱାରି ହେଲା। ତ ଇଏ ହେଉଛି ଆମର ଆଇନ ବ୍ୟବସ୍ଥା। ଏବେ ବି ଯିଏ ଆଇନ ମନ୍ତ୍ରୀ ଅଛନ୍ତି ତାଙ୍କ ନାଁରେ ମଧ୍ୟ ମାମଲା ଅଛି, ସଙ୍ଗୀନ ଦଫା ଲାଗିଛି, କିନ୍ତୁ ଏଇଠି ଅନ୍ୟକୁ ଆକ୍ଷେପ କରାଯାଉଛି ଯେ ଆପଣଙ୍କ ନାଁରେ ମାମଲା ଅଛି।